ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ରୋହି ମାଛ ମସଲା ଫ୍ରାଏ ବନେଇବାକୁ ଯାଉଛି। ଆସନ୍ତୁ ଦେଖିବା ଏଥିରେ ମୁଁ କ'ଣ କ'ଣ ପକେଇଛି ଆଉ କେମିତି ବନେଇଛି। ମୋ ଭିଡ଼ିଓ ଦେଖିକି ଆପଣମାନେ ବି ସେଇଭଳି ବନେଇବେ। ଏଇଭଳି ବନେଇକି ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଏଇଟା ବନେଇବା ପାଇଁ ମୁଁ ନେଇଛି ଅଧେ କେଜି ମାଛ, 1 ଚାମଚ ଜିରା, 1 ପିଆଜ, 2 ଚାମଚ ସୋରିଷ, 4ଟା ଶୁଖିଲା ଲଙ୍କା ଆଉ କିଛି ରସୁଣ। ମୁଁ ରସୁଣର ଚୋପା ଛଡ଼େଇନି। ରସୁଣର ଚୋପା ନ ଛଡ଼େଇଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଖଣ୍ଡେ ଅଦା, 1 ଲେମ୍ବୁ, 3ଟା କଞ୍ଚା ଲଙ୍କା ଆଉ 8ରୁ 10ଟା ଗୋଲମରିଚ, ହଳଦୀ, ଲୁଣ ଆଉ ସୋରିଷ ତେଲ। ସୋରିଷ ତେଲରେ ମାଛ ଫ୍ରାଏ କଲେ ମାଛଟା ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଯଦି ଆପଣଙ୍କୁ ଭଲ ନ ଲାଗେ ଆପଣ ରିଫାଇନ୍ ତେଲ ବି ନେଇପାରନ୍ତି। ଏବେ ଆମେ ଏଇସବୁ ମସଲାକୁ ନେଇକି ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଏଇସବୁ ମସଲାକୁ ନେଇକି ମୁଁ ଏବେ ଆର ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଆମେ ଏଥିରେ ଦେଖନ୍ତୁ, ମୁଁ ଲେମ୍ବୁରୁ ସବୁ ମଞ୍ଜି ବାହାର କରିକି ରଖିଦେଇଛି। ଏବେ ଆମେ ମାଛରେ ଲେମ୍ବୁ ଚିପୁଡ଼ି ଦେବା। ଫାଷ୍ଟ ଲେମ୍ବୁ ମାଛରେ ଫାଷ୍ଟ ଚିପୁଡ଼ି ଦେଲେ ମାଛ ଭାଙ୍ଗିବନି। ଲେମ୍ବୁ ଖଟାକୁ ମାଛ ଗୋଟା ରହିବ, ଭାଙ୍ଗିବନି। ଏଥିରେ ଆମେ ଖାଲି ଲେମ୍ବୁ ପକାଇଥିଲେ। ଏବେ ଲୁଣ ପକାଇବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଦେବି। ଏବେ ମୁଁ ଏଥିରେ ପେଷ୍ଟ କରିଥିବା ମସଲା ପକାଇଦେବି। ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ମସଲା ପକାଇ ଦେଇଛି। ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଆମେ 15 ମିନିଟ୍ ପାଇଁ ରଖିଦେବା। ଏବେ ଦେଖନ୍ତୁ, ମୁଁ ମସଲା ଗୋଳେଇକି ରଖିବାର 15 ମିନିଟ୍ ହେଇସାରିଲାଣି। ଆକୁ ଆମେ ଏବେ ଫ୍ରାଏ କରିବା। ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ଆମେ ତେଲ ପକାଇଦେବା। ଏଥିରେ ମୁଁ ଏବେ ତେଲ ଦେଇ ଦେଇଛି। ବେଶୀ ତେଲ ଦେବାନି, ଅଳ୍ପ ତେଲ ମୁଁ ନେଇଛି। ଅଳ୍ପ ତେଲରେ ଆମେ ମାଛଟାକୁ ଭାଜିବା। ଅଧିକ ତେଲ ଦେଲେ ଛାଣି ହେଇଯିବ, କଡ଼କଡ଼ିଆ ହେଇଯିବ, ଭଲ ଲାଗିବନି। ଏବେ ଦେଖନ୍ତୁ, ତେଲଟା ଆମର ଭଲ ଭାବରେ ଗରମ ହେଇସାରିଛି। ଆମେ ଏଥିରେ ମାଛ ପକାଇବା। ତେଲ ପୁରା ଭଲ ଭାବରେ ଗରମ ହେଲେ ଆପଣମାନେ ମାଛ ପକାଇବେ, ନହେଲେ ତଳୁ ଲାଖିଯିବ, ଭାଙ୍ଗିଯିବ ମାଛ। ଏବେ ମୁଁ ଏଥିରେ ଗୋଟେ ଗୋଟେ କରିକି ମାଛ ସବୁ ପକାଇବି। ସାଙ୍ଗମାନେ, ମୁଁ ଏଇଭଳି ସବୁ ମାଛକୁ ଫ୍ରାଏ କରିକି ସଜେଇ ଦେଇଛି। କେତେ ସୁନ୍ଦର ଲାଗୁଛି! ଆପଣମାନେ ଏଇଭଳିଆ ମୋ ରେସିପି ଦେଖିକିରି ବନେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି। ଆପଣମାନେ ଏଇଭଳି ବନେଇକି ପଖାଳ ଭାତ ସାଙ୍ଗରେ ଖାଇବେ।